ବ୍ଲକ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଦୀର୍ଘ ତିନି ଦିନ ସମୟ ବିତିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ଆହୁରି ଅଧିକ ମାତ୍ରାରେ ଦେଖିବାକୁ ଏଠାରେ ମିଳିଛି। ତେବେ ଆପଣଙ୍କୁ ମୁଁ ସିଧା ଚିତ୍ର ଦେଖାଇବି। ଏଠି ଯେଉଁ ଔପଦା ବ୍ଲକର ଯେଉଁ ସାଧାରଣ ଲୋକ ରହିଛନ୍ତି ଏବଂ ତା ସହିତ ବିଜେପିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଦୀର୍ଘ ତିନି ଦିନ ସମୟ ବିତିଲାଣି ଏଇ ଗୋଟିଏ ସ୍ଥାନରେ ଧାରଣାରେ ବସିଛନ୍ତି। ତାଙ୍କର ଷୋଳ ଦଫା ଦାବି ରହିଛି, ଯେଉଁ ବିଭିନ୍ନ ପଞ୍ଚାୟତରେ ଦୁର୍ନୀତିକୁ ନେଇ ସେ ଦାବିକୁ ସେମାନେ ଉପସ୍ଥାପନ କରିଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ସେ ସିଧା ପଞ୍ଚାୟତ ଯେଉଁ ବ୍ଲକ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ଆକର୍ଷିତ କରିଛନ୍ତି। ତେବେ ଘଟଣାସ୍ଥଳରେ ଯେଉଁ ସବ୍ କଲେକ୍ଟର ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାମଣା ତାଙ୍କ ସହିତ ହୋଇଥିଲା, କିନ୍ତୁ ଏ ଯେଉଁ ତାଙ୍କର ଯେଉଁ ଦାବି ରହିଛି ତାହା ସେ ଉପସ୍ଥାପନ କରିଥିଲେ, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରିନଥିଲା, ଯାହାକୁ ନେଇ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ଧାରଣାରେ ବସିଛନ୍ତି। ତେବେ ଆସନ୍ତୁ ସିଧା ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଏଇ ଯେଉଁ କ'ଣ ଦାବି ରହିଛି। ଆଜ୍ଞା, ଆପଣଙ୍କର ଦାବି ସବୁ କ'ଣ ରହିଛି ଯେଉଁ ଆପଣ ଧାରଣାରେ ବସିଛନ୍ତି? ଦାବି ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି କଥା ବୁଝିନାହାନ୍ତି। ଯଦି ବି କାଲି ସବ୍ କଲେକ୍ଟର ଆସିଥିଲେ ଏ ବାବଦରେ କହିଲେ ଯେ ମୁଁ ଚାରିଟା ସୁଦ୍ଧା ଅର୍ଡ଼ର ବାହାର କରୁଛି ସମାଧାନ କରିବା ପାଇଁ, ଗୋଟେ ଟିମ୍ କଲେକ୍ଟର PD ବାହାର କରିବେ ଦେବେ, କିନ୍ତୁ ଏ ବାବଦରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଏ ନାହିଁ। ଆଜ୍ଞା, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି, ମାନେ ସମସ୍ୟା କ'ଣ ରହିଛି, କୌଣସି କ'ଣ ଘଟାଲା ହୋଇଛି ଏମିତିକା ଯେ ଯେଉଁଥିପାଇଁ ଆପଣ ଆଜି ଧାରଣା? ଔପଦା ବ୍ଲକରେ MGNRGSର ଯେତେ ପ୍ରକାର କାମ ହୋଇଛି ସବୁଥିରେ ଗାଡ଼ି ଲଗାଇ କାମ କରୁଛନ୍ତି, ଟ୍ରାକ୍ଟର ଲଗାଇ କାମ କରୁଛନ୍ତି, JCBରେ କାମ ହେଉଛି, କୌଣସି ସାଧାରଣ ଲୋକ କାମ ପାଇପାରୁନାହାନ୍ତି। ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏଇଠି ଗୋଟେ କୁସୁନ୍ଦାସପୁର ରୁରାଲ ପାର୍କ ହେଇଛି, ମାଙ୍କଡ଼ା ଉପରେ ପାର୍କ ହେଇଛି, ତାର କୌଣସି ଚିହ୍ନବର୍ଣ୍ଣ ନାହିଁ, ଆଉ ସେଠି ସମିତ ସେୟାର ପଇସା ଲକ୍ଷେ ଟଙ୍କାର ଫଲ୍ସ ବିଲ୍ ହେଇଛି, ଆଉ ଉଭୟ ପାର୍ଶ୍ୱ ଗୋଟେ ଡିସପ୍ଲେ ବୋର୍ଡ଼ର ଉଭୟ ପାର୍ଶ୍ୱରେ ତାର ଲେଖା ହେଇଛି ଚିତ୍ରପଟ। ଆଜ୍ଞା, ନିଶ୍ଚୟ ଭାବରେ ଏ ଯେଉଁ ପ୍ରତିକ୍ରିୟା ରହିଥିଲା ଇଏ ହେଉଛନ୍ତି BJP କର୍ମକର୍ତ୍ତାମାନେ ରହିଥିଲେ, ସେମାନଙ୍କର ଦାବି ରହିଛି ଯେ MGNRGSର ଯେଉଁ କାମ ରହିଛି, ଯାହାର ନିୟମ ରହିଛି ଯେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଗରିବ ଲୋକମାନେ ରହିଛନ୍ତି, ଯେଉଁମାନଙ୍କ ନାଁରେ ଜବ୍ କାର୍ଡ଼ ରହିଛି ସେମାନେ କାର୍ଯ୍ୟ କରିବା କଥା, କିନ୍ତୁ ମେସିନ୍ ସାହାଯ୍ୟରେ କାମ କରାଯାଉଛି ଏବଂ ଏହିସବୁ ଯେଉଁ ସରକାରଙ୍କର ନୀତି ନିୟମକୁ ଜଳାଞ୍ଜଳି ଦେଇ ଏଇ ଯେଉଁ ବିଭିନ୍ନ ଦୁର୍ନୀତି ବର୍ତ୍ତମାନ ବୌପଦା ବ୍ଲକରେ ବଢ଼ିବାର ଲାଗିଛି, ଯାହାକୁ ନେଇ ଆଜି ଏ ଧାରଣା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ହାତରେ ଫ୍ଲାଗ୍ କାର୍ଡ଼ ଧରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଶତାଧିକ ମାତ୍ରାରେ ଆଜି ଧାରଣା ଦେଇଛନ୍ତି। ପୁରୁଷ କତୁରୁ ଆରମ୍ଭ କରିକି ମହିଳାମାନେ ସମସ୍ତେ ଏ ଧାରଣାରେ ସାମିଲ ହୋଇଛନ୍ତି। ତେବେ ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ବି ଆମେ ଆଜି ପଚାରିବା। ଆଜ୍ଞା, ଆପଣଙ୍କର ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ କରପ୍ସନ୍ ହେଇଛି, ଯେଉଁଟାକି PM ହାଉସ୍ରେ SEC ଲିଷ୍ଟ ପ୍ରାୟୋରିଟି ଲିଷ୍ଟରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆହେଉନି, ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆହେଉଛି, ଯେହେତୁ ତାଙ୍କୁ ମୋଡ଼ୱାଲ ଥାର୍ଚେଡ଼ ହାଉସ୍କୁ ତାକୁ ବିଲ୍ଡିଂ କରିକି ସହିକି ଡିଲିସନ୍ ଡିଲିଟ୍ କରାହେଉଛି। ଆଉ MGNRGS ଯେଉଁ କାମ ହେଉଛି ସବୁ ଗୋଚର ଲ୍ୟାଣ୍ଡରେ ହେଉଛି, ଯେଉଁଟାକି ଅଗ୍ରାପଦା ପଞ୍ଚାୟତରେ ଇନସଫିସିଏଣ୍ଟ ଗୋଚର ଲ୍ୟାଣ୍ଡ ଥାଇକି ତାକୁ ଗୋଚର ଲ୍ୟାଣ୍ଡ କରାହେଉଛି, ଯେଉଁଟା ଗୋଚର ଲ୍ୟାଣ୍ଡ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଏଠି ହେଉଛି ଗୋଟେରୀ ଫାର୍ମିଂ ହେଉଛି, ଡାଇରୀ ଫାର୍ମିଂ ହେଉଛି, କିନ୍ତୁ ତାଙ୍କୁ ବଳତା ଦିଆଯାଉନାହିଁ, କିନ୍ତୁ ଏଠି ହେଉଛି ଗୋଚର ଲ୍ୟାଣ୍ଡରେ ବେଶୀ କାମ କାର୍ଯ୍ୟ କରାଯାଉଛି। CFC TFC SFC ଫଣ୍ଡରେ ଗୁଡ଼ାକୁ ଦୁର୍ନୀତି କରାହେଉଛି, ଫଲ୍ସ ବିଲ୍ କରାହେଉଛି, କୋଭିଡ଼ କେୟାର ସେଣ୍ଟରରେ ସବୁ ହେଉଛି ଯେତିକି କାମ କରାଯାଉଛି ସବୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଦୁର୍ନୀତି ହେଉଛି। ଇଭିନ୍ CM ଗ୍ରିଭେନ୍ସ ଦେଲା ପରେ ବି CM ଗ୍ରିଭେନ୍ସ ରିପୋର୍ଟକୁ ଏମାନେ BDO ଏଠି ଦେଉଛନ୍ତି, ଫଲ୍ସ କରିକି ରିପୋର୍ଟ ଦିଆହେଉଛି, ଯେ BDO ଏଠି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କି BDOଙ୍କର ଏଠି ବିହେଭିଅର୍ ମ୍ୟାନର କରସିଟ୍ ବି ଭଲ ଲାଗୁନାହିଁ, ତେଣୁ ଏଭଳି BDO ଏଠି ବ୍ଲକରେ ରହିଲା ମାନେ ଦୁର୍ନୀତି ବଢ଼ି ଚାଲିବ, ତେଣୁ ତୁରନ୍ତ ଏଇ BDOଙ୍କୁ ଏ କାର୍ଯ୍ୟାନୁଷ୍ଠାନ ବହିଷ୍କାର କରାଯାଉ। ଆଜ୍ଞା, ଏଇ ଯେଉଁ ଘଟଣାକୁ ନେଇ ଆପଣ BDOଙ୍କୁ ଛାଡ଼ିକି ଆମର ଉପରିସ୍ଥ ଅଧିକାରୀ କାହାକୁ କାହାକୁ ସବୁ ଜଣାଇଛନ୍ତି? ସବୁ କରାହେଇଛି, BDOଙ୍କୁ ଦିଆହେଇଛି, ସବ୍ କଲେକ୍ଟର୍ଙ୍କୁ ଦିଆହେଇଛି, କଲେକ୍ଟର୍ଙ୍କୁ ଦିଆହେଇଛି, PR ଡିପାର୍ଟମେଣ୍ଟକୁ ପ୍ରାଇଭେଟ୍ ସେକ୍ରେଟେରୀ ପ୍ରିନ୍ସିପାଲ ସେକ୍ରେଟେରୀ ଦିଆହେଇଛି, CM ଗ୍ରିଭେନ୍ସ ଦିଆହେଇଛି, କଲେକ୍ଟର ଦିଆଯାଇଛି, ସମସ୍ତଙ୍କୁ ଦିଆହେଇଛି। ଦେଲା ପରେ ବି କୌଣସି କାର୍ଯ୍ୟ ନାହିଁ, ଇଭିନ୍ ସବ୍ କଲେକ୍ଟର ବି ଇନକ୍ୱାରି କରିଥିଲେ, ସବ୍ କଲେକ୍ଟର ଇନକ୍ୱାରି କରିବା ପରେ ବି ଲିଖିତ ଆଗ ଦିଆଯାଇଥିଲେ, ଇନକ୍ୱାରି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ଖାଲି ଇନକ୍ୱାରି ଇନକ୍ୱାରି ହେଉଛି, ଇନକ୍ୱାରି ବି କାର୍ଯ୍ୟାନୁଷ୍ଠାନ ହେଉଛି। ଧାରଣାର କେତେ ଦିନ ହେଇଗଲା? ଏ ଧାରଣା ଆଜି ତିନି ଦିନ ହେଲା, ଏ ଧାରଣା ଚାଲି ରହିବ, ଯେତେବେଳେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଆମ ତାଙ୍କୁ। ନିଶ୍ଚୟ ଭାବେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସେ ତାଙ୍କର ଦାବି ରହିଛି ଯେ ଯେଉଁଦିନ ପର୍ଯ୍ୟନ୍ତ ଏଇ ଦାବି ତାଙ୍କର ପୂରଣ ନ ହୋଇଛି ସେହିଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ। ତେବେ BDOଙ୍କ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ ସବ୍ କଲେକ୍ଟର କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଘଟଣାକୁ ନେଇକି ଆମେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ ତିନି ଦିନ ସମୟ ବିତିଗଲାଣି, ଆପଣ ଧାରଣାରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଜିଲ୍ଲା ସ୍ତରରୁ କୌଣସି ପ୍ରଶାସନିକ ଅଧିକାରୀ ଆସିଲେଣି କି? କାଲି ଆସିଥିଲେ ସବ୍ କଲେକ୍ଟର,
ତାଙ୍କର ଯେଉଁ ଥିଲା ଆମର ଯେଉଁ ଦାବି ଥିଲା ସେ ଦାବି ଉପରେ ସେ ବହୁତ ଆଲୋଚନା କରିଥିଲେ, ସେ ଆଲୋଚନାକୁ ଆମେ ଗ୍ରହଣ କରିନଥିଲୁ। ଆମର ଯେଉଁ ଦାବି ଗୁଡ଼ାକ ରହିଛି 8-10 ଦାବି ରହିଛି, ସେ ଦାବି ଆମର ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ। ଯେପର୍ଯ୍ୟନ୍ତ କଲେକ୍ଟର ଏକୁ ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମ ଅନଶନ ଜାରି ରହିବ। ତେବେ ଆପଣଙ୍କର ଯେଉଁ 16 ଦାବି ରହିଛି ତା ଭିତରୁ ମୁଖ୍ୟ ଦାବି ଗୁଡ଼ାକ କ'ଣ ରହିଛି? ମୁଖ୍ୟ ଦାବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅନିୟମିତତା ହେଇଛି ତାକୁ ଦୂରୀକରଣ, ଆଉ MGNRDS ର ଯେଉଁ ଘୋଟାଲା ହେଇଛି ତାକୁ ଦୂରୀକରଣ କରିବା ଦରକାର। ବିଭିନ୍ନ ପ୍ରକାର SFC CFCରେ ଜାଲିଆତି କରିକି ଯେଉଁମାନେ ଆଉ ଆସିଷ୍ଟାଣ୍ଟ ଯେଉଁମାନେ ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି ସେସବୁକୁ ପର୍ଦ୍ଦାଫାସ୍ କରି ବା ତାଙ୍କର ବି ଆବଶ୍ୟକ। ଏହିସବୁ ଦାବିକୁ ଆମେ ନିହାତି ସେମାନେ ଗ୍ରହଣ କରି ଆମକୁ ଏସବୁ ଆଶ୍ୱାସନ ଦେଇ ଏ ମିଟିଂକୁ ବନ୍ଦ କରିବା ଆମର ଦାବି। ନିହାତି ଭାବେ ଯେଉଁ ବିଭିନ୍ନ ପ୍ରକାର ଦାବି ରହିଛି ସେଗୁଡ଼ିକ ସିଏ ବର୍ତ୍ତମାନ ଉପସ୍ଥାପନ କରୁଥିଲେ, ତେବେ ଆଉ ଜଣେ ମହିଳା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ ଆପଣ କାହିଁକି ଆଜି ବସିଛନ୍ତି ଏଠି ଧାରଣାରେ? କାହିଁକି ବସିଛନ୍ତି ଧାରଣାରେ ମାଉସୀ? ବସିଛୁ, 20 ହେଲା ମୋ ସ୍ୱାମୀ ମରିଗଲାର, ଭତ୍ତା ବି ପାଉନାହିଁ, ଘର ବି ନାହିଁ, ପାଣି ବି ଆମ ଗାଁର ଗୋଟେ ଟିୱେଲ୍, ଗୋଟେ ଗାଁର ଗୋଟେ ଟିୱେଲ୍ ଆଉ ନାହିଁ, ରାସ୍ତାଘାଟ ବି ଭଲ ନାହିଁ, ଆଉ ସରପଞ୍ଚ ତ ଆଉ ଦେଖାଶୁଣା ଦେଉନାହାନ୍ତି। ଆମ ଘର ଲକ୍ଷ୍ମୀଶୂଳ, ପଞ୍ଚାୟତ ହେଉଛି ଅଗ୍ରପଦା। ହଁ, କେବଳ ନିର୍ବାଚନ ହେଲେ ଯାଇକି ହଁ ହଁ ଆସିଛୁ, ତାପରେ କିନ୍ତୁ ଆଉ ସେମାନେ କୌଣସି ଧରାଛୁଆଁ ଦେଉ ନା। ତେବେ ଏ ବିଷୟରେ ଜଣେଇଛ? ହଁ ଜଣେଇଛ, କାହିଁକି ସରପଞ୍ଚ ତ ଆମ ଗାଁକୁ ଦିନେ ବି ଦେଖିବାକୁ ବି ଯାଉନାହାନ୍ତି, ଜଣାଇଲେ ସୁଦ୍ଧ ବି ଯାଉନାହାନ୍ତି। ହଁ, ତେବେ ଦେଖୁ ଦେଖିପାରୁଥିଲେ ଇଏ ଯେଉଁ ସାଧାରଣ ଲୋକ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତେବେ BJP କର୍ମକର୍ତ୍ତାଙ୍କ ପାଖରୁ ମାନଙ୍କୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ତାଙ୍କର ଯେଉଁ କ୍ଷୋଭ ରହିଛି ସେ ବର୍ତ୍ତମାନ ପ୍ରକାଶ କରୁଥିଲେ। ତେବେ ଯେଉଁ ଉପଦା ବ୍ଲକରେ ଯେଉଁ ବିଭିନ୍ନ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି ଏଇ ଯେଉଁ ଧାରଣରୁ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ। ତେବେ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରିକି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ CM ଗ୍ରିଭେନ୍ସରେ ଯେଉଁ ସେ ତାଙ୍କର ଅଭିଯୋଗ ଶୁଣାଇଥିଲେ ପରେ ମଧ୍ୟ ଏହା କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଦୀର୍ଘ ତିନି ଦିନ ବିତିଗଲାଣି ସେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ତାଙ୍କ କୌଣସି ସୁଫଳ ଦେଇପାରୁନାହାନ୍ତି ତାଙ୍କ ଏହି ଧାରଣାକୁ ନେଇ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ବାଲେଶ୍ୱର କଲେକ୍ଟର କେତେ ତାଙ୍କର କ'ଣ ପ୍ରତିକ୍ରିୟା ବାହାର କରିପାରୁଛନ୍ତି ଏବଂ କ'ଣ ତାଙ୍କର ଏହି ଦାବି ପୂରଣ କରିବାରେ କେତେ ସଫଳ ହେଉଛନ୍ତି। ବାଲେଶ୍ୱର ଉପଦାରୁ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।